ଏ ଯେଉଁ ଜାତୀୟ ଦଳିତ ଆଦିବାସୀ ମହାସଂଘର ଯେଉଁ ନେତାମାନେ ଅଛନ୍ତି, ଯେଉଁ ବିଜୟ ସେଠୀ ଅଛନ୍ତି ରାଜ୍ୟ ସଭାପତି, ସିଏ ଆମ ସହିତ ଯୋଡ଼ି ଅଛନ୍ତି। ସିଏ ମୁଖ୍ୟ କଥା ଯେବେଠାରୁ ଏ ଘଟଣା ଜଗତସିଂହପୁର ନାଉଗାଁରେ ଘଟିଛି, ସେ ଏକ ଦୃଢ଼ ବିରୋଧ କରିଛନ୍ତି ଏବଂ ନିନ୍ଦା କରିଛନ୍ତି। କାହିଁକି ନା ଯେ ଯିଏ ଆମର ସମ୍ବିଧାନର ପ୍ରଣେତା ଅଛନ୍ତି, ଆମ୍ବେଦକରଙ୍କ ଫଟୋକୁ ଯେଉଁ ବିଚ୍ ରାସ୍ତାରେ ଫୋପଡ଼ା ଗଲା, କେଉଁଭଳି ଭାବେ ଅସମ୍ମାନ କରାଯାଉଛି ସାରା ରାଜ୍ୟରେ, କିନ୍ତୁ ଏକୁ ସେ ଘୋର ନିନ୍ଦା କରିଛନ୍ତି। ଆଉ ଗୋଟିଏ କଥା, ଯେହେତୁ ସାମ୍ବାଦିକ ଏ ଯେଉଁ ଯେଉଁ ଆମ୍ବେଦକରଙ୍କର ଯେଉଁ ଫଟୋଟିକୁ ସେମାନେ ଧାରଣାସ୍ଥଳରେ ରଖିଥିଲେ, ସେମାନେ ନିଜର ଯେଉଁ ମନରେଗା କାମ କରିଥିଲେ ତାର ପ୍ରାପ୍ୟ ପାଇଁ ଯେଉଁ ଧାରଣା ଦେଇଥିଲେ, ସେଠି ସେ ତାକୁ ସବୁ ତାଙ୍କୁ ସମ୍ମାନ ଦେଇ ତାଙ୍କ ଫଟୋକୁ ଉପରେ ରଖି ତାକୁ ତଳେ ବସି ଧାରଣା ଦେଉଥିଲେ। ଯେଉଁଭଳି ଭାବେ ବିଜେଡ଼ିର ଯେଉଁ ନେତାମାନେ ଯେଉଁ ଅଛନ୍ତି, ଯେଉଁ ଆଗଧାଡ଼ିର କର୍ମୀମାନେ ଯେଉଁ ଫଟୋକୁ ଯେଉଁଭଳି ଫୋପାଡ଼ି ଦେଇଛନ୍ତି, ଇଏ ଆଇନକୁ କିଭଳି ସମ୍ମାନ, ଯେଉଁ ଆଇନର ଯେଉଁ ପ୍ରଣେତା ଅଛନ୍ତି, ଯେଉଁ ସମ୍ବିଧାନର ଯେଉଁ ପ୍ରଣେତା ଅଛନ୍ତି, ତାଙ୍କୁ କିଭଳିଆ ସମ୍ମାନ, ଏ ତାକୁ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଏପର୍ଯ୍ୟନ୍ତ ବିଜେଡ଼ିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ଯେଉଁ ଦୁଇ ମନ୍ତ୍ରୀ ଅଛନ୍ତି, ଜଣେ ମନ୍ତ୍ରୀ ଅଛନ୍ତି, ଜଣେ ବିଧାୟକ ଅଛନ୍ତି, ସେ ଆକୁ କାହିଁକି ୟା ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି କି କାହିଁକି ୟା ଉପରେ କିଛି ମତ ରଖିନାହାନ୍ତି? ୟା ଉପରେ ଆମ ସହିତ ଅଛନ୍ତି ଯେ ବିଜୟ ସେଠୀ ଅଛନ୍ତି ରାଜ୍ୟ ସଭାପତି, ତାଙ୍କଠୁ କିଛି ମତାମତ ନେବା, କିଭଳି ଦେଖୁଛନ୍ତି ଏ ଯେଉଁ ଘଟଣାକୁ, ଆପଣ କିଭଳି ଦେଖୁଛନ୍ତି? ନାଉଗାଁରେ ଯେଉଁ ପ୍ରଥମ ସମ୍ବିଧାନ ମହିଳାମାନଙ୍କୁ ଧାରଣାସ୍ଥଳରେ ମାଡ଼ ଯେ ପ୍ରଶାନ୍ତ ବଳ ନେଇକିରି ସେ ଆମ୍ବେଦକରଙ୍କ ଉପରେ ଆକ୍ରମଣ କରିଛି, ସେ ମନେ ରଖୁ ଯେ ତା ସମ୍ପ୍ରଦାୟ ତା ଦଳରେ କେହି ଏମିତି ଭବିଷ୍ୟତରେ ପାଠୁଆ ହେଇପାରିବ ନାହିଁ। ବିଜେଡ଼ି ଦଳକୁ ଆମେ ଓପନ୍ ଚ୍ୟାଲେଞ୍ଜ କରୁଛୁ ଯେ ଦେଖେଇ ଦେଉ ବିଜେଡ଼ି ଦଳ ଆଗାମୀ 20 ବର୍ଷ ଭିତରେ ଆମ୍ବେଦକରଙ୍କ ପରି ଗୋଟିଏ ପ୍ରତିଭାବାନ ଏବଂ ସର୍ବଶ୍ରେଷ୍ଠ ପାଠୁଆ, ତାଙ୍କ ଫଟୋକୁ ଆକ୍ରମଣ ହେଇଛି ମାନେ, ଭଙ୍ଗା ଯାଇଛି ମାନେ, ଇଏ ଆନ୍ଦୋଳନ ଓଡ଼ିଶା ବ୍ୟାପୀ ହେବ ଏବଂ ଘରେ ଘରେ ଲୋକଙ୍କୁ ସଚେତନ କରାଯିବ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ଯେପର୍ଯ୍ୟନ୍ତ ସେ ଟାଉଟର, ସେ ଚୋର, ସେ ଖଣ୍ଟ, ସେ ଦଳବାଦୀ ଲୋକ, ବିଜେଡ଼ି ଦଳର ଗୁଣ୍ଡା ମିଟୁ ବାରିକ ଏବଂ ସେ ପ୍ରଶାନ୍ତ ମୁଦୁଲି ବିଧାୟକରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଜମା ଛାଡ଼ିଦେଲେ କୋର୍ଟର ଦୁର୍ଗା ମାଧବ, ଆମେ ଶୁଣୁଥିଲୁ ଆପଣଙ୍କ ସାଙ୍ଗରେ ଯିଏ ଅଛନ୍ତି ଦଳିତ ସଂଘର ନେତା, ସେ ମଧ୍ୟ ଚେତାବନୀ ଦେଉଛନ୍ତି ଆକୁ ନେଇକି ଆନ୍ଦୋଳନ କରାଯିବ। ମୁଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଆଉ ଥରେ ଫେରିବି। ଇମ୍ରାନ ଅଛନ୍ତି କଟକରୁ, ଇମ୍ରାନ ଆମ ସହିତ ଯୋଡ଼ିଛନ୍ତି। ଇମ୍ରାନ, ଆପଣଙ୍କ ସହିତ କିଏ ଅଛନ୍ତି ଏବଂ ସେମାନଙ୍କର ଅଭିଯୋଗ କ'ଣ? ଏହି ଘଟଣା ନିଶ୍ଚିତ ଭାବରେ ଦେଖିବେ ଦୁର୍ଭାଗ୍ୟର କଥା, ଯିଏ ସମ୍ବିଧାନର ପ୍ରଣେତା ତାଙ୍କ ଫଟୋକୁ ଅପମାନ କରାଗଲା, ତାଙ୍କୁ ଅପମାନ କରାଗଲା, ତାଙ୍କ ଦଳର ନେତା କହୁଛନ୍ତି ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବେ ଅହିଂସାକୁ, କିନ୍ତୁ ତାଙ୍କ ଦଳର କର୍ମୀ ନେତା ତାକୁ ମାନୁନାହାନ୍ତି, କ'ଣ କହୁଛନ୍ତି ଲୋକେ, କ'ଣ କହୁଛନ୍ତି? ଦେଖନ୍ତୁ ସାଥୀ ଭୂଷଣ, ଯେପରି ଭାବରେ ଜଗତସିଂହପୁର ଜିଲ୍ଲା ନାଉଗାଁରେ ଯେଉଁ ଘଟଣାଟି ଘଟିଛି, ଯେପରି ଭାବରେ ମହିଳାମାନେ ତାଙ୍କର ଅଧିକାର ପାଇଁ ଯେଉଁ ଦୁର୍ନୀତି ହୋଇଥିଲା ମନରେଗାରେ, ତାକୁ ନେଇକି ସେମାନେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ବିଜେଡ଼ିର କିଛି ସମର୍ଥକ ଆସିକି ତାଙ୍କୁ ଉଠେଇବେ, ତାଙ୍କ ସହିତ ଅସାଧାରଣ କଲେ, ତା ସହିତ ତାଙ୍କ ଭଙ୍ଗାରୁଜା କରିବା ସହିତ ସମ୍ବିଧାନର ପ୍ରଣେତା ବା ସମ୍ବିଧାନର ପ୍ରତିଷ୍ଠାତା ବାବାରାଓ ଭୀମରାଓ ଆମ୍ବେଦକରଙ୍କର ଯେଉଁପରି ଭାବରେ ତାଙ୍କର ଫଟୋଚିତ୍ରକୁ ସେମାନେ ଫୋପାଡ଼ିଲେ, ଅପମାନ ତାଙ୍କୁ କଲେ, ତାକୁ ନେଇକି ବର୍ତ୍ତମାନ ସମଗ୍ର ରାଜ୍ୟରେ ବିରୋଧର ସ୍ୱର ଉଠିଛି ଏବଂ ତାକୁ ନେଇକି ଅନେକ ଖାସ କରିକି ବିଜେପି ଏସ୍ସି ମୋର୍ଚ୍ଚାଠାରୁ ଆରମ୍ଭ କରିକି ବିଜେପି ଏବଂ ଅନ୍ୟ ଦଳମାନେ ମଧ୍ୟ ସ୍ୱର ଉଠାଇଛନ୍ତି ଏବଂ ସେମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। ଆମ ସହିତ କିଛି ବିଜେପି ଏସ୍ସି ମୋର୍ଚ୍ଚାର ନେତା ଅଛନ୍ତି, ବିଜେପି ନଗର ବିଜେପିର ନେତା ଅଛନ୍ତି, ସମର୍ଥକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତା ସହିତ ବାବା ସାହେବ ଆମ୍ବେଦକରଙ୍କର ସମର୍ଥକ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ସିଧାସଳଖ ନେବା। ଯେପରି ଭାବରେ ଜଗତସିଂହପୁର ଜିଲ୍ଲା ନାଉଗାଁରେ ଘଟଣାଟି ଘଟିଛି, ମହିଳାମାନେ ନିଜ ଅଧିକାର ପାଇଁ ସେମାନେ ବସିଥିଲେ ଦଳିତ ମହିଳାମାନେ ଏବଂ ତାଙ୍କୁ ସେଠୁ ଉଠାଗଲା, ତାଙ୍କ ସହିତ ଅସାଧାରଣ ଅପମାନ ତାଙ୍କୁ କରାଗଲା, ତା ସହିତ ବାବାରାଓ ଆମ୍ବେଦକରଙ୍କର ଯେଉଁ ଥିଲା ଭୀମରାଓ ଆମ୍ବେଦକରଙ୍କର ଯେଉଁ ଫଟୋଚିତ୍ର ଥିଲା ତାକୁ ମଧ୍ୟ ଫୋପାଡ଼ିକି ଅପମାନ କରାଗଲା, ଯେଉଁଥିରେ ବିଜେଡ଼ିର ସମର୍ଥକ ଅଛନ୍ତି ବୋଲି ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ଗିରଫ କରିନାହିଁ। ଏପରି ଘଟକ ଆପଣ କେମିତି ଦେଖୁଛନ୍ତି? ସମଗ୍ର ରାଜ୍ୟରେ ନବୀନ ସରକାର ଯେଉଁଭଳିଆ ଉତ୍ପାତ କରୁଛନ୍ତି, ସେ ଉତ୍ପାତର ଲକ୍ଷଣ ବର୍ତ୍ତମାନ ଆମ ଜଗତସିଂହପୁର ନାଉଗାଁରେ ମନରେଗା ପାଇଁ ଯେଉଁ ମହିଳାମାନେ ବସିଥିଲେ, ଯେଉଁ ତାଙ୍କର ପ୍ରାପ୍ୟ ପାଇଁ ବସିଥିଲେ, ତାଙ୍କ ପେଟ ପାଇଁ ବସିଥିଲେ, ଯେଉଁ ସରକାର କହୁଛି ଯେ ସମଗ୍ର ଦଳିତ ପରିବାରଙ୍କର ଇଏ ହେଉଛନ୍ତି ଭଗବାନ, ହେଉଛନ୍ତି ଆମର ନବୀନ ସରକାର, ଆମେ ତାଙ୍କୁ ଚଳଉଛୁ ସବୁ କରୁଛୁ, ସେହି ସରକାର ଆଜି କ'ଣ କରୁଛି ନା ଦଳିତ ପରିବାରକୁ ଆଜି ଗୋଇଠା ମାରିଛି। ସେଥିରେ ଗୋଇଠା ମାରିବା ସାଙ୍ଗରେ ବି ପ୍ଲସ୍ ଯେତେବେଳେ ଆମର ଲୋକମାନେ ବସିଛନ୍ତି ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଧରି ବସିଛନ୍ତି, ସେ ପ୍ରତିମୂର୍ତ୍ତିକୁ ସେମାନେ ଉଠେଇ ଫୋପାଡ଼ିଛନ୍ତି, ତାଙ୍କ ଉପରେ ଚଢ଼ି ଯାଇଛନ୍ତି, ଆଉ ସେମାନେ ହେଉଛନ୍ତି ଆମର ବିଜେଡ଼ିର ଯେତିକି ଗୁଣ୍ଡା ଦରିଦ୍ର
आ जितक मंत्री अच्छा से आसिक यही भाया ये कर अपमान जो हो बाबा साहेब प्रति और महिला प्रति बाबा अधिकार पर सी बस थे कौन प्रतिक्रिया आप कटक नगर बीजेपी सभापति अच्छा सहित आपण जो दल प्रसंग उठाई तो आप प्रसंग को कमी देखुं कौन प्रतिक्रिया घोर अपराध यहाँ कारण बाबा साहेब आंबेडकर फोटो चित्र को गोड़े दली दबा ताकू चिरीबा पुणी दलित महिला मान को आक्रमण करवा राति ये भयंकर अपराध आउ एफआईआर देलापर ये न शुणा ये सबू अपराधर सांघातिक अपराध अच्छी आपको जदि तुरंत कार्यानुष्ठान ना जाए सारा ओडिशा रे गण आंदोलन आरंभ हम कटक सहर भारतीय जनता पार्टी दलित भाई भौनी मानक पछरे छिड़ा ही रहिबो जदि तुरंत कार्यानुष्ठान सरकार न करंती जहाँ जहाँ अभियोग से गुड़ा विचार न करंती तुरंत कटक गण आंदोलन रूप नब कटक समस्त दलित भाई समस्त साहिर नेता मैंने उपस्थित अच्छा आमर रजत समित्र जगन्नाथ सेठी अच्छा आमर दुखीराम भाई अच्छा आमर श्यामलाबू अच्छा रुद्र दास अच्छा आमर प्रेसीडेट शिवप्रसाद सेठी अच्छा आमर चित्त भाई अच्छा समस्ते आम एक स्वर से सबू एरिया मुख्य मैंने समस्ते उत्त्यक्त अच्छा सरकार निजे दलित मान उद्धार कौन दलित मान सपोर्ट कौन बीजेपी को थट्टा कर दलित मानी तुम्हें कर आउ ये माने जो माने निजर न्याज्य दाबी 207 टका मिलुथला 50 टका कोविड समय रे ताको अधिक दिगला 257 टका जगह तुम्हें 82 टका काहीं कि देलो ये कोन पचारीबा अपराध सब आड़े एमती मेसीन लगे काम होची कहाँ भाँ कौटी जदि किए पेट बाटणा पाई काम करुची तुम्हें ता पेटर भी काटिकी खाऊ राजनेता स्वयं बीजेडी रो पुरुखा नेता माने काम करै धमकै बीजेपी सांगे रही छ कहाँ सांगे रही छ तुम अवस्था बारंडा हो मारी देव तुम्हें आमको चिन्ह यही भाया भाषा जदि व्यवहार करेंगे नवीन पट्टनायक से कौन कर नवीन पट्टनायक से घुंगुड़ी मार्चना चलना जवाब दबो लोकों भितर असंतोष रही आंदोलन दाना बांधुची धीरे धीरे और निश्चित भाव में दलित प्रति अपमान होती कहते आम जाजपुर जी इम्रान मुझे पुणी चेस्टा करी आप फेरिया जाजपुर में परमेश्वर अच्छा परमेश्वर सेठी आम जहाँ एवं देखुले आप कटक कथा कहतु कि जगतसिंहपुर कथा कहतु ये जो लोक माने एकाठी अच्छा आम प्रतिनिधि पाखे अच्छा समस्त अभियोग ये संविधान जे मुखबंधर अहिंसा को स्थानित देवाई कौन जो दल मुखिया से ही दल कर्मी नेता एभली कांड भिहाई जाजपुर आप जो जगार अच्छा से लोके केमी देखुंत परमेश्वर देखो शांतिभूषण जदि आम कह जो संविधान प्रणयता को आप देखु घर सामन पूजा कर घर सामन फूल देक लोक पूजा करुँचन्ती निश्चित भाव में जो नाउ गाँव में जो भाई घटना घटी ता एक निंदनीय घटना बोलिक चर्चा करम सहित अच्छा पूर्वतन सांसद तथा दलित नेता अच्छा अंचल दास आम सहित प्रथम आलोचना करवा देखिए आज्ञा जो प्रकार नाउ गाँव में घटना घटला जो प्रकार दलित मान आक्रमण है कमी देखुं घटना तो मुझुची देखुची सारा ओडिशार जो भाई घटना घटला एक दुखद घटना निंदनीय घटना असांवैधानिक घटना गणतंत्र व्यवस्था रे आंदोलन करिवार रही जो मैंने दुर्नीति करिसंती विरुद्ध रे जड़े माँ काम कर महिलाटे कोविड समय 30 टंका मजूरी ताकू दिनर देइछंती 230 टंका दबा जगार 30 टंका मात्र देइछंती नरेगा रोजगार योजन सरकार व्यवस्था करिसंती केन्द्र रु हजार हजार कोटी टंका आणिक समग्र राज्य में मारिकी खाई फल्स बिल कर दुखर घटना से दिन माँ मैंने राति तमाम बसी 10 दिन बसिले जो भाई भाव विधायक गुंडा मैंने आसिकी महिला मान बाड़ाबाड़ी करवा चेयर सब फिंगी देवा भांगी देवा एवं मीटिंग स्थल को जो भाई भाव रणस्थल परिणत करदे शेष बाबा साहेब आंबेडकर फोटो को दली चकटी देले तो यह दुख लज्जार कथा जातीय कलंक कहले अत्युक्ति हम ना दुखर कथा आज अर्गस टीपी टीवी जो भाई भाव पदक्षेप नहीं जो भाव ये कथा को ये अन्याय अत्याचार कथा को शोषण कथा को जो भाव पदार पकई आज जो पुणी पुनर्बार जो पंचायत महा पंचायत रे ये कथा को चर्चा को आनी बहुत मो तरफ धन्यवाद दूसरी कृतज्ञता जनाऊँगी जे एभली कथा समग्र राज्य रे विभिन्न जिले नवीन बाबू निजे ये
गृह विभाग मंत्री दीर्घ वर्ष धरी रही चलती जहाँफल से ठीक बाटे गुरुत्व दौना बुझुना स्थाणु होसी पुलिस जो भाई भाव में कार्यक्रम करुच्ची मनमुखी करुच्ची अहंकारी भाव में करुच्ची परमेश्वर जे जनसाधारण जो मैंने कांड भिहाई पुलिस से सुरक्षा दौर पुलिस से सुरक्षा दौर यही जेहेतु से प्रभावशाली विधायक और मंत्री अनुगत।